ଏଇଠି ପାଣି ଶୁଖିଯାଇଛି ପୁରା ମାଛ ହେ ଖେଳୁଛନ୍ତି ହେଇ ଆଉ ଏଇ ଗୋଟେ ବଡ଼ଟି କେତେ ପୁରା ଆମେ ସମସ୍ତେ ଏବେ ଯେଉଁ ହେଉଛି କାକାଙ୍କ ସହିତ ଯେଉଁ ବିଲ ଆଡ଼କୁ ବୁଲିବାକୁ ଯାଉଛୁ ଧାନ ଫାନ ଦେଖିବାକୁ ଟ୍ରେନ୍ କ'ଣ ଛିଡ଼ା ହେଇଛି ଏଇ ସେପଟେ ଟ୍ରେନ୍ ଛିଡ଼ା ହେଇଛି ଦେଖାହଉନି ହଁ ସେପଟେ କହୁଛି ଏଇ ଏପଟେ ମାଲଗାଡ଼ି କବାଟ ବନ୍ଦ ହେଇଛି ମୁଁ ଜାଣିନି ଏଇ ଧାନ ମତେ ଭଲ ଲାଗେ ଏଇ ଦେଖ ପୁରା ସରୁ ସରୁ ଛୋଟ ଛୋଟ ଧାନ ମତେ ଏଇ ଧାନ ଭଲ ଲାଗେ ପୁରା ସରୁ ସରୁ ମତେ ଭଲ ଲାଗେ ଏଇ ଧାନ ଆମେ ଗୋଟେ ଗଡ଼ିଆ ପାଇଲୁ ଏଠୁ ଆମେ ମାଛ ଧରିବୁ ଦେଖିବା ମାଛ ଅଛନ୍ତି ନା ଏଇଠି ପାଣି ଶୁଖିଯାଇଛି ପୁରା ମାଛ ହେ ଖେଳୁଛନ୍ତି ହେଇ ଆଉ ଏଇ ଗୋଟେ ବଡ଼ଟି କେତେ ପୁରା ଛୋଟ ବଡ଼ ହେଉଛି କେତେ ଗୁଡ଼ା ମୋତେ କେତେ ଗୁରା ହେଇ ମାଛ ବୁଝନ୍ତୁ କେତେ ଏଇଠି ଶୁଖିଯାଇଛି ଏଇ ବଟେ ପାଣି ଆଉଥିଲା ଏ ବଟେ ପାଣି ଆଉଥିଲା ଏଠି ଶୁଖିଯାଇଛି କେତେ ମାଛ ଏଠି ଏଇ କେତେ ଗୁରା ମାଛ ଏଇ ଆହୁରି ମା ଧରିଛନ୍ତି କେତେ ଗୋଟେ ଜଗରେ ଏତେ ମାଛ ପାଣି ଶୁଖିଗଲା ଆଉ ଯାଇପାରିଲିନି ସାର
ଏଡ଼େ ତା ମାଆ ତାର କଙ୍କଡ଼ା ଛଡ଼େଇବାରେ ବ୍ୟସ୍ତ। କେତେ ଗୁଡ଼ା ମାଛ ଆଉ ଏଇ ଅଦା ଭାଜିଛନ୍ତି, ଏବେ ୟାକୁ ଲଗେଇକି ଭାତ ଖାଇବି। ଚିଙ୍ଗୁଡ଼ି କାଇଁ ଚିଙ୍ଗୁଡ଼ି ମୁଁ ଚିଙ୍ଗୁଡ଼ି ଗୁରା ଖାଇବି। ये रखें तो।